ରେ ତୋର ମାଇଜି ସହିତ କିସ୍ ଚାଲିଛି? କି ପାଇଁ କିସ୍ ହେଲା ଯେ ସେ ଫୋନ୍ କରିଥିଲା ମୋତେ, କିସ୍ ବୋଲି କହିଲା? ଏମିତି ଆଗା ତୁଇ ମାଡ଼ ଲାଗୁଛୁ ପୁଣି ବେଶୀ, ପ୍ରୋବ୍ଲେମ୍ କିସ୍ ତୋର? ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ହେଲା ସେ ଗୁଟୁ କି ତାର୍ଠୁ ବଡ଼ ପ୍ରୋବ୍ଲେମ୍ ଆଉ କିସ୍ଟା ପ୍ରୋବ୍ଲେମ୍ ଏଇଟା ଯେ ମୁଇଁ ଚାହୁଁଛି ମୋର ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନ ହେଉ, ମାତ୍ର ମୋର ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନଥିବ ବୋଲେ ତାକୁ ବେଶୀ ପ୍ରୋବ୍ଲେମ୍ ଯେ ତାକୁ କିସ୍ ପାଇଁ ଏତେ ଚିନ୍ତା ଭାଇ, ସିଏ ତ ଖୁସି ହେବା କଥା ବିକଜ ତାକୁ ତ ଏଇଟା ଏକା ଲୋଡ଼ା। ସିରିୟସ୍ଲି ଭାଇ, ଆଜିକାଲି ସେ ପାଟି ଖୋଲିଲେ ତାର ଥମଡ଼ା ବେଣ୍ଡ କରିଦେବାକୁ ଇଚ୍ଛା ହେଉଛି। ବିଶ୍ୱାସ କର ଭାଇ, 6 ମାସ ଭିତରେ ନର୍କ ଦେଖିଦେଲି ମୁଇଁ ବିଦ୍ୟାରାଣ। ଏଟା କି ଲଭ୍? ଏଟା କି ରିଲେସନ୍ସିପ୍? ଏଟା କି ଖୁସି ଭାଇ? ରିଲେସନ୍ସିପ୍ର ମିନିଂ କା ହୁଇସିଲ୍ ମାରିକି ପିଲାକୁ ଡାକବାଟା? ଆମେ ନିଜର ଚିନ୍ତା ଛାଡ଼ିକି ତାର ଚିନ୍ତା କରବାର ଅଛି, ତାର ଖୁସି, ତାର ବାର୍ଥଡେ, ତାର କୁକୁରର ବାର୍ଥଡେ, ସେ ପାଳିବ ନୂଆ ବର୍ଷ, ମୁଁ କରୁଥିବି ସଂଘର୍ଷ। ଏ ଟୁକିମାନଙ୍କୁ କେହି ମିଶା ଖୁସିରେ ରଖିପାରିବ ନାହିଁ, ଜମ ମିଶା ମୁଣ୍ଡିଆ ମାରିଦେବ। ଦିବାକର ଟୁକିକୁ ଦେଖୁନୁ, ତାକୁ ସବୁବେଳେ କହିବାର ତମର ପାଖରେ କେଟିଏମ୍ ନାହିଁ, ଡିଏସ୍ଏଲ୍ଆର୍ ନାହିଁ, ସାଇକେଲରେ ବୁଲୁଛ, ମୁଁ କେମିତି ତମର ଗାର୍ଲଫ୍ରେଣ୍ଡ ହୋଇପାରିବି? ଯେଉଁଦିନ ସେ ବିଚାରା କେଟିଏମ୍ ଡିଏସ୍ଏଲ୍ଆର୍ ସବୁ ଧରିକି ଆସିଲା, ତାକୁ କହିଲା ତମେ ତ ଏବେ ଚାକିରି ନେବା ହେଇ ବୋଲେ ମୁଁ ଆର କେମିତି ତମର ଗାର୍ଲଫ୍ରେଣ୍ଡ ହେବି? ଦିନକୁ ଗୋଟେ ରଙ୍ଗ ଆଙ୍କ ମନ କର। ଆର ଏ ଫିଲ୍ମ ମାନଙ୍କର କେସ୍ ଦେଖେବେ, ଗୋଟେ ପିଲା ଗୋଟେ ଟୋକି, ଦୁଇ ଜଣଙ୍କୁ ଲଭ୍ ହେଲା, ବିବାହ ହେଲେ, ହ୍ୟାପି ଏଣ୍ଡିଂ। ତାର ପର ଷ୍ଟୋରି ମାତ୍ର ଦେଖେବେ ନାହିଁ ଭାଇ, ତାର ପର ଷ୍ଟୋରି ମୁଇଁ କହିବି। ତାର ପରେ ପିଲା ମାର୍କ କଥାରେ ଚାଲିଲେ ମାଇଜିକୁ ପ୍ରୋବ୍ଲେମ୍, ଆର ମାଇଜି କଥାରେ ଚାଲିଲେ ମାଇଜି ବାୟା ହେଇଗଲା, ମା ବାପାକୁ ପଚାର ନାହିଁ। ଆଙ୍କମାନଙ୍କର କିଣାକିଣି ସର୍ବ ନାହିଁ କେବେ। ଫାର୍ଷ୍ଟ ଗୋଟେ ବେଡ଼ସିଟ୍ ଆଣିବେ, ତାକୁ ମ୍ୟାଚ୍ କରିକି ତକି ଆଣିବେ, ତାପରେ ସେମ୍ ଡିଜାଇନ୍ର 10ଟା କଲର୍ ଆଣିବେ, ଭାଡ଼ଖାଉ ଯେତିକି କଲର୍ ଲିପଷ୍ଟିକ୍ ଅଛି ନାହିଁ ବିକିବି ବୋଲେ ଗୋଟେ ମାସର ଖର୍ଚ୍ଚ ବାହାର ପଡ଼ିବ ମୋର। ଆର ମାର୍କେଟକୁ ଯେଉଁ ଜିନିଷ କିଣିବା ପାଇଁ ଯିବେ ସେଇଟା କିଣିବେ ନାହିଁ, 2 ମାସ ମୁଣ୍ଡ ଚାଟି ଦେବେ, ଚଢ଼ୁଆ ନେବା, ଥାଳିଆ ନେବା ବୋଲି 5 ଘଣ୍ଟା ମାର୍କେଟରେ ବୁଲିଲା ପରେ 10 ଟଙ୍କା ଟିକିଲି ଧରି ଆଇବେ, ତାପରେ ଆରେ 2 ମାସ ମୁଣ୍ଡ ଚାଟିବେ, ଚଢ଼ୁଆ ନେବା, ଥାଳିଆ ନେବା ବୋଲି କୋଉଠି କାମରେ ଥିବି ଫୋନ୍ ଭାରି ଆଇବ। ମୁଇଁ ଫୋନ୍ ଉଠେଇକି କହିବି ବିଜି ଅଛି ପରେ କଥା ହେବି, ଏତିକି ମିଶା ବୁଝିବେ ନାହିଁ କହିବେ 2 ମିନିଟ୍ କଥା ହେଇଗଲେ କି ହେଲା ଯେ? ଆରେ 2 ମିନିଟ୍ କଥା ହେଇଗଲେ ତୁ ଶାନ୍ତି ହେଇଯିବୁ କି? ମିନିମମ୍ 2 ଘଣ୍ଟା ନହେଲେ ତ ହେବ ନାହିଁ। ଆରେ ତମେ ଯଦି ଆଇ ଲଭ୍ ୟୁ ନ କହିକିନା ଫୋନ୍ କାଟିଦେଲ ବୋଲେ ଷ୍ଟାର୍ଟ ହେଇଯିବ ମହାଭାରତ। ତାଠୁ ମିଶା ବେଶୀ ମୋବାଇଲ ମୋର ପ୍ରାଣ ଖାଇଦେଲାଣି, ମାଆ ରାଣୀ ଚପି ଦେବି କେତେବେଳେ? ଏଇଟା ମୋବାଇଲ ନାହିଁ କୁକୁର ବେଲ୍ଟଟା, ତାହିଁରେ ଆରେ ଆଜିକାଲି ଫ୍ରି ନେଟ୍, ଫ୍ରି କଲ୍, ଫୋନ୍ କର ଯେତେ ପାରୁଛ ଫୋନ୍ କର, ଭାଡ଼ ଖାଉ ଫ୍ରି ଅଛି ବୋଲିକି 24 ଘଣ୍ଟା କଥା ହେବୁ କି? ତାହିଁରେ ଆହୁରି ଟୁକି ମନେ କହିବେ ତମେ ତ କଥା କେ ହଉନ, ଇଣ୍ଟରେଷ୍ଟ କମିଗଲା ପରା, ତମର ହୁଁ ହୁଁ ଶୁଣିବାକୁ ଫୋନ୍ କରିଛି ନା କିସ୍ ଯେ? ମୁଇଁ ଏଲୋ ମୋର ଟି ଖାଇ ମୋତେ କିଏ ଜଣ, ତୁଇ ମୋତେ କିସ୍ ପାଇଁ ଫୋନ୍ କରିଛୁ? ଯାଇକି ଆମ୍ବାନୀକୁ ପଚାରେ ଯା, ତତେ କହୁଛି ଭାଇ ସେ ଯେଉଁ ଆଡ଼୍ରେ ସେଟା କୁକୁର ନାହିଁ କୁତ୍ରିଟା, ବିଦ୍ୟାରାୟଣ ପକେଇ କହୁଛି ଭାଇ, ତମେ ଆଗରେ ଆଗରେ ଆମେ ପଛରେ ପଛରେ। ତୁଇ କିସ୍ ଭାବୁଛୁ କଲମ୍ବସ ନ ଜାଣିକି ରାସ୍ତା ଭୁଲିକି ଇଣ୍ଡିଆ ଗୋଟେ ବାହାରି ହେଲା କି? ନାଇଁ, ସେ ଜାଣିଥିଲା ସେ ବେଚାରା ମାଇଜି ଠୁ ଡୋରକୁ ଯିବି ବୋଲି ସେମିତି ଆକ୍ଟିଂ କଲା ନାଇଁ ବୋଲେ ମାଇଜି 1000ଟା ପ୍ରଶ୍ନ କରିବ, କୁଆଡ଼େ ଯାଉଛ, କିସ୍ ପାଇଁ ଯାଉଛ, ଏ ମା କୁଆଡ଼େ ଯାଉଛ ଜାଣିନ, ସିଧା ସିଧା କୋଉନ କେସ୍ ପାଇଁ ସେକେଣ୍ଡ ମାଇଗିନା ପାଖକୁ ଯାଉଛ ବୋଲି ଆଜି ଯାକ ପାପୁ ସବୁ କେଲି କରୁଛନ୍ତି ତାକୁ। କେଉଁଠି କାମରେ ଥିବୁ ମେସେଜ୍ ଭରି ଆଇବ, ଆଇ ଲଭ୍ ୟୁ, ହଉ ମୁଁ ମିଶା ରିପ୍ଲାଇ ଦେଇଦେବି ଆଇ ଲଭ୍ ୟୁ ଟୁ, ତାପରେ ମେସେଜ୍ ଉପରେ ମେସେଜ୍ ଆଇବ, ଘରେ କିସ୍ କାମ ଧାମ କରୁଛି କି ନାହିଁ ହେଲେ, ଆଉ ମେସେଜ୍ ରିପ୍ଲାଇ ଦେବାରେ ଟିକେ ଲେଟ୍ ହେଲା ବୋଲେ ଫାଟକିନା ଫୋନ୍ ଆଇବ, ଫୋନ୍ ଉଠେଇବ ନାହିଁ ବୋଲେ 10 ମିନିଟ୍ ପରେ ଆରି ଗୋଟେ ମେସେଜ୍ ଆଇବ, ଛାଡ଼ପତ୍ର ରେଡ଼ି ଅଛି ସାଇନ୍ କରିଦେବ ବୋଲେ 10 ମିନିଟ୍ ଭିତରେ ଆଇ ଲଭ୍ ୟୁରୁ ଷ୍ଟାର୍ଟ ହେଇକି ଛାଡ଼ପତ୍ର ଯାକ ପଳାଇବେ। ହେଲେ ମିଶା ଟିକେ ଲାଷ୍ଟ ସରମ ନାହିଁ ଆଗମନକୁ, ଏବେ ଜାଣିଲି ମୁଁ କମିଟେଡ଼ ଲୋକ ହାର୍ଟ ଆଟାକ୍ରେ କେବେ ମରୁଛନ୍ତି, ଆର ସିଙ୍ଗଲ ମନେ କିଏ ପାଇଁ ଖୁସିରେ ଅଛନ୍ତି, କିସ୍ ପାଇଁ ବୋଲେ ତାନା ମାର କି? ନାଇଁ ନା, ଲୋକ କହୁନାହାନ୍ତି କି ବିହାଣ୍ଡ ଏଭ୍ରି ସକ୍ସେସଫୁଲ ମ୍ୟାନ୍ ଦେର୍ ଇଜ୍ ଉମେନ୍, ସତ କଥା, ମାତ୍ର ଏଇଟା କିଏ କହୁନାହାନ୍ତି ଯେ ବିହାଣ୍ଡ ଏଭ୍ରି ଦୁଃଖୀ ଆତ୍ମା ଦେର୍ ଇଜ୍ ଅତୃପ୍ତ ଆତ୍ମା, ଆଉ ଏଇଟା ସବୁ ଜାଣିଛନ୍ତି ଯେ ଏଇ ଦୁନିଆରେ ସୁଖୀ ଆତ୍ମାଠୁ ବେଶୀ ଦୁଃଖୀ ଆତ୍ମା ଅଛନ୍ତି। ଚଳ ଅଫିସରେ କାମ ଚାଲିଥିବ, ତାକୁ କହିଥିବି ଲେଟ୍ ହେବ ବୋଲି, ସେ ଖାଇବନି ଭୋକ ରୋଷେଇ ପଡ଼ିବ, ଖାଇଦେବ ବୋଲି କହିଲେ କିଳା, ଖାଇନଥା ବୋଲି କହିଲେ ମିଶା କିଳା, ତାପରେ ଘରକୁ ଯାଅ, ଫାଷ୍ଟ ତାକୁ ମନାଅ, ତାକୁ ଖୁଆଅ, ତାପରେ ନିଜର ଭକ୍ତ ମୋର ଦେଖିବ, ପାଣି ଟିକେ ପିଇ ଦେଇକି ଶାନ୍ତିରେ କୁଣ୍ଡରେ ବସି ବୋଲେ ଆରି ଆସିକି ମୁଣ୍ଡ ଖାଇବ, କିସ୍ଟା ଭାବୁଛ, କିସ୍ ଚିନ୍ତା କରୁଛ? ଏଲୋ ମା କିଛି ଚିନ୍ତା କରୁନି, ମୁଁ ଭାବୁଛି ତୋର ପାଟି କେମିତି ବନ୍ଦ କରିବି, କିସ୍ ଭାବୁଛ ବୋଲେ କ୍ୟାମେରା ଲଗେଇଦେବ ମୋର ମୁଣ୍ଡ ଭିତରେ, ଆର କିସ୍ କହିବ ଯେ ଆମେ ଭଲସେ କଥା ହେଉନୁ, ତମେ ସବୁବେଳେ ବିଜି ଏକା, ଆଉ ଆଗର ପରା ପ୍ୟାର କରୁନ ମୋତେ, ମୁଁ ତତେ କହୁଛି ଭାଇ କୁଟୁକି ସାଙ୍ଗରେ କିଛି ବି ଡିସ୍କସ୍ କରି ହେବ ନାହିଁ, କିସ୍ ବୋଲେ ଆମର ପାଇଁ ଡିସ୍କସନ୍, ମାତ୍ର ତାଙ୍କର ପାଇଁ ସେଟା ଆର୍ଗୁମେଣ୍ଟ, ଆଉ ଆର୍ଗୁମେଣ୍ଟର ତ ଭାଇ ତୁ ଜିତିବାର ଚାନ୍ସ ଏକା ନାହିଁ, ଆମେ ପୁଅ ପିଲାମାନେ ରିଜନ୍ ଥିଲେ ଏକା ଆର୍ଗୁ କରୁ, ମାତ୍ର ତାଙ୍କ ମାନେ ସେମିତି ନାହିଁ, ଦୁନିଆ ଉଲ୍ଟି ଦେବ ପଛେ ଆର୍ଗୁମେଣ୍ଟରେ ହାରବେ ନାହିଁ, ଆଜିର କଥା ଆଜି କହିବେନି ତତେ, 2 ମାସ ପରେ ଉଭେଇକିନା ମାଡ଼ ଲାଗିବ, ଏଇଟା ଆମକୁ ମନେ ମିଶା ନଥିବ ଯେ 2 ମାସ ତଳେ କିସ୍ ହେଇଥିଲା। ଟୁକି ମନକୁ ସବୁ ମନ ଥିବ ଭାଇ, ଖତରନାକ ଅସ୍ତ୍ର ସେଟା ତାଙ୍କର, ସମାନ ଟାଇମ୍ରେ ୟୁଜ୍ କରିବେ, ତୁ ଭୁଲରେ କହି ଦେଖାଲି ମୁଇଁ ଠିକ୍ ବୋଲି, ତତେ ଲାଗୁଥିବ ଏଇ ପଏଣ୍ଟରେ ମୁଁ ଜିତିଛି ବୋଲି, ସେତେବେଳେ ସେ କହିବ ଏମିତି ପାଟି କେସ୍ କରୁଛ, ତୁ ଜାଣି ମିଶା ପାରିବୁନି, ହଠାତ୍ ତୁ ଖରାପ ହୋଇଯିବୁ ସେଠି, ଆଉ ପୁରା ଆର୍ଗୁମେଣ୍ଟକୁ ପାସରେ ଦେଇ ତୁ ଏତେ ପାଟି କେସ୍ ପାଇଁ କହିଲୁ ବୋଲି ଟପିକ୍ ଷ୍ଟାର୍ଟ ହେଇଯିବ। କିଏ କଲା ଏମିତି ନେବ ଭାଇ କିଏ? ତାଙ୍କ ମନେ କିରଶୁଣୀ ପରେ ପାଟି କଲେ କିଛି ନାହିଁ, ମାତ୍ର ତୁ ଟିକେ ପାଟି କରିଦେଲେ ଗେମ୍ ଓଭର, ସେ ସତୀ ଆର ତୁ ଖରାପ। ମ୍ୟାରେଜ୍ ପ୍ରସେସନ୍ରେ ନାଗିନ୍ ଗୀତ କିଏ ବାସ୍ତି ଜାଣିଛୁ କି ତୁଇ ବୋଲେ ଡିଜେ ବାଲା ମିଶା ୱାର୍ଣ୍ଣିଂ ଦେଉଛି ଯେ ଭାଇ ତୋର ଲାଇଫ୍ରେ ନାଗିନ୍ର ଏଣ୍ଟ୍ରି ହେଲା, ଏଥର ଚୁପା ଭାରି ପଡ଼ିବ ତୋର। ଏବେ ତୁଇ କାକୁ ସେ କିପାଇଁ ଫୋନ୍ କରିଥିଲା ତୋତେ? ସେମ୍ ଯଦି ମୁଇଁ କରିଥାନ୍ତି ତାରକୁ ସାଙ୍ଗକୁ ଫୋନ୍ କରିକିନା ମୋର ଦୁଃଖ କହିଥାନ୍ତି ବୋଲେ କହିବ, ଓହୋ ମୋର ସାଙ୍ଗକୁ ଫୋନ୍ କରି କହୁଛ କି, ତାଙ୍କର ଆଗରେ ମୋତେ ଖରାପ କରୁଛ କି, ତାଙ୍କର ଘରେ ଏକା ଯାଇକି ରହିଯାଉନ, ମାଧୁରୀ ଜୀବନ କୁକୁର ସମାନ ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ VFX ଏନିମେସନ୍, ଗ୍ରାଫିକ୍ ଡିଜାଇନିଂ, ୱେବ୍ ଡିଜାଇନିଂ, ଫଟୋଗ୍ରାଫିରେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି ତାହେଲେ ପ୍ରିଜମ୍ ମିଡ଼ିଆ ଇଜ୍ ୱାନ୍ ଅଫ୍ ଦ ବେଷ୍ଟ ପ୍ଲାଟଫର୍ମ ଇନ୍ ଓଡ଼ିଶା, ଯେଉଁଠି ଆପଣମାନେ ନିଜର ପସନ୍ଦର କ୍ୟାରିୟରରେ ଆଗକୁ ବଢ଼ିପାରିବେ। ସୋ ଟୁ ନୋ ମୋର ଏବାଉଟ୍ ପ୍ରିଜମ୍ ମିଡ଼ିଆ, ୱାଚ୍ ଦିସ୍ ଭିଡ଼ିଓ। आजकल प्लस टू प्लस से पास करते ही स्टूडेंट्स जॉब ढूंढना शुरू करते हैं, क्या आप भी उनमें से एक है? फिर टेंशन लेने की कोई बात नहीं, प्रिज्म मीडिया है ना। प्रिज्म मीडिया भुवनेश्वर में एक रिनाउंड इंस्टीट्यूट है जहाँ पे मल्टीमीडिया कोर्सेज दिए जाते हैं, जैसे कि ग्राफिक्स डिजाइन, वेब डिजाइन, 2D एनिमेशन, 3D एनिमेशन,
वीडियो एडिटिंग, VFX, फोटोग्राफी एंड मेनी मोर। तो देखिए इस बात की हमारे टोल फ्री नंबर पे अभी कॉल कीजिए। हमारा नंबर है 1800-891-9233 और स्क्रीन पे दिए गए नंबर पे व्हाट्सएप कीजिए।